କ୍ୟାଲସିୟମ ଓ ଫାଇବରରେ ଭରପୁର ଏହି ମିଲେଟ୍ ବା ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ମାତ୍ର କିଛି ସାଧାରଣ ସାମଗ୍ରୀରେ ତିଆରି ହୋଇପାରିବ ଏହି ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର ମାଣ୍ଡିଆ ରୁଟି। ଆପଣ ଯଦି ଏପର୍ଯ୍ୟନ୍ତ ଏହି ଉପାୟରେ ବନେଇ ନାହାନ୍ତି ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ମୁଁ ମମତା ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସହଜ ଓ ପୌଷ୍ଟିକ ଏବଂ କ୍ୟାଲସିୟମରେ ଭରପୁର ଏହି ମାଣ୍ଡିଆ ରୁଟି। ଏହା ସକାଳ ଜଳଖିଆ କିମ୍ବା ରାତିର ଖାଦ୍ୟ ପାଇଁ ଏହା ଏକ ଭଲ ବିକଳ୍ପ। ଏହାକୁ ବନେଇବା ଲାଗି ଆମେ ଏକ ପ୍ୟାନ୍ରେ ପାଣି ଗରମ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏଥିରେ ମୁଁ 1 ଚାମଚ ଘିଅ ଦେଇଦେଇଛି। ପାଣିକୁ ଫୁଟିବାକୁ ଦେବା। ପାଣି ଆମର ଭାଗ ମାପ ଏତିକି ଯେ ଆପଣ ଯେଉଁ ପାତ୍ରରେ ନେବେ ଚୁନା ଯେତିକି ନେବେ ତାର ଡବଲ ବା 2 ଗୁଣାରୁ ଜଷ୍ଟ ଅଳ୍ପ କମ୍ ପାଣି ଦେବେ, କାରଣ ଏହା ଚାଉଳ ଚୁନା ଭଳି ଏହା ଅଧିକ ପାଣି ଶୋକ କରେନି। ତେଣୁ ସେଥିଲାଗି 2 ଗିନାରୁ ଅଳ୍ପ ପାଣି ଦେବେ। ଯଦି ଦରକାର ହୁଏ ଗରମ ପାଣି ରଖିଥିବେ ଆପଣ ଆଡ଼୍ କରିପାରିବେ, ନହେଲେ ଆପଣ ଜନ୍ତୁଣି ବହୁତ ପରଫେକ୍ଟ ବନିବ। ଏଇଭଳି ଭାବରେ ପାଣି ଫୁଟିଗଲେ ମୁଁ ମାଣ୍ଡିଆ ଚୁନାକୁ ଏଥିରେ ପକାଇ ନେଇଛି। ମୁଁ ଏଠାରେ 1 ବାଉଲ୍ ଚୁନା ନେଇଛି ଏବଂ 2 ବାଉଲ୍ରୁ ଜଷ୍ଟ କମ୍ ପାଣି ଦେଇଛି। ଏଇଭଳି ଉବାଲ ଆସିଗଲେ ଆମେ ଏହାକୁ କଣ୍ଟିନ୍ୟୁଅସ୍ ଗୋଳେଇ ନେବା। ଏଇଭଳି ଭାବରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏହାକୁ ଆପଣ ଗରମ ପାଣିରେ ମଧ୍ୟ ମାଣ୍ଡିଆ ଚୁନା ଦେଇ ଆପଣ ଡୋ ପ୍ରସ୍ତୁତ କରିପାରିବେ, ବଟ୍ ମୁଁ ଏଠାରେ ଏହାକୁ ଜନ୍ତୁଣି ଟାଇପ୍ର ପ୍ରସ୍ତୁତ କରିଛି, ଯାହାଫଳରେ କି ଆମର ରୁଟିଟି ବହୁତ ସଫ୍ଟ ଏବଂ ବହୁତ ମୁଲାୟମ ହେବ। ସେଥିଲାଗି ଏଇଭଳି ଭାବରେ ମୁଁ ଏହାକୁ ଜନ୍ତି ନେଇଛି। ଜନ୍ତି ନେଲା ପରେ ଏହାର ଢାଙ୍କୁଣୀ ଘୋଡ଼େଇ ଦେଇ ଏହାକୁ ଲୋ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ କୁକ୍ କରିଛି। ଏହା ଭଲ ଭାବରେ ଆମର କୁକ୍ ହେଇଗଲେ ଦେଖନ୍ତୁ ପ୍ରାୟ ଭଲ ଭାବରେ କୁକ୍ ହେଇଗଲାଣି। এই ରୁଟିଟି ଆମର ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ। ଏହାପରେ ଆମେ ଏହାକୁ ଥଣ୍ଡା କରି ଏହାର ଡୋ ବନେଇ ନେବା। ଏଇଭଳି ଭାବରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏହାକୁ ମୁଁ ଏଇଭଳି ଭାବରେ ଗୁଳା କରି ନେଇଛି। ଗୁଳା କରି ଏହାକୁ ଗୋଲ ସେପ୍ କରି ଏହାକୁ ମୁଁ ଚେପଟା ବନେଇ ନେଇଛି, ଯାହାଫଳରେ ଆମର ରୁଟିର ସାଇଜ୍ ଗୋଲଟି ବହୁତ ବଢ଼ିଆ ଆସିବ। ତେଣୁ ଏଇଭଳି ଭାବରେ ମୁଁ ଏହାକୁ ଗୁଳା କରି ନେଇ ଏହାକୁ ଯେକୌଣସି ଆପଣ ଫ୍ଲୋର୍ ନେଇପାରିବେ, ଯେମିତିକି ଅଟା ହେଉ କି ମଇଦା ହେଉ କି ଯାହା ବି ଫ୍ଲୋର୍ ପକାଇ ଆପଣ ଏଇଭଳି ଭାବରେ ଏହାକୁ ଗୋଲ ସେପ୍ର ଆପଣ ବେଲିବେ। ମୁଁ ଏହାକୁ ଗୋଲ ସେପ୍ର କରିଥିଲି, ବଟ୍ ଏହାକୁ ଆଉ ଟିକେ ସୁନ୍ଦର କରିବା ପାଇଁ 1 ଗିନା ସାହାଯ୍ୟରେ ଏହାକୁ ମୁଁ ଆହୁରି ଗୋଲ କରି ନେଇଛି। ଆପଣ ମଧ୍ୟ ଏଇଭଳି ଭାବରେ ଯଦି କରିବାକୁ ଚାହିଁବେ କରିବେ, ନହେଲେ ଡାଇରେକ୍ଟ ମଧ୍ୟ ରୁଟି ବେଲିକି ପକାଇ ପାରିବେ। ଏହି ରୁଟିଟି ଦେଖନ୍ତୁ ପୁରା ଗୋଲ ଦେଖାହେଉଛି ଏବଂ ଏହା ଟିକେ ଥିକ୍ ବେଲିବେ, ଏହାର ମୋଟେଇ ଟିକେ ରହିବ। ଦେଖନ୍ତୁ ଏଇଭଳି ଭାବରେ ମୁଁ ରୁଟିକୁ ବେଲି ନେଇଛି ଏବଂ କେତେ ସୁନ୍ଦର କଲର୍ ଆସିଛି। ଏହାର ଥିକନେସ୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଏହାପରେ ଆମେ ପ୍ୟାନ୍ ଗରମ କରି ଏଥିରେ ରୁଟିକୁ ପକାଇ ନେବା ଏବଂ ଏପଟ ସେପଟ କରି ଏହାକୁ ସେକିବା, ଯାହାଫଳରେ ଆମର ରୁଟିଟି ଭଲ ସଫ୍ଟ ହେଇପାରିବ ଏବଂ ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇ ରୁଟିକୁ ସେକିବେ। ଏଇଭଳି ଭାବରେ ଦେଖନ୍ତୁ ରୁଟି କେତେ ସୁନ୍ଦର ଫୁଲି ଯାଇଛି ଏବଂ ଏହାକୁ ମଧ୍ୟ ମୁଁ ବର୍ତ୍ତମାନ ଫାଳ କରି ଦେଖାଉଛି। କେତେ ବଢ଼ିଆ ଟେକ୍ସଚର ତା ଭିତର ହେଇଛି ଏବଂ କେତେ ଫାଙ୍କା ପୋଲା ହେଇଛି ଏବଂ ନରମ ମଧ୍ୟ ହେଇଛି। ଆପଣ ମଧ୍ୟ ଏଇଭଳି ଭାବରେ ମୁଁ ସବୁତକ ରୁଟିକୁ ମୁଁ ସେକି ନେଇଛି। ଆପଣ ମଧ୍ୟ ଏଇଭଳି ଭାବରେ ବନାନ୍ତୁ ଏବଂ ମୁଁ ଏଠାରେ ବଟର ଦେଇ ନେଇଛି। ଆପଣ ମଧ୍ୟ ସନ୍ତୁଳା ସହ ଏହାକୁ ଖାଇପାରିବେ। ବର୍ତ୍ତମାନ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ 1 ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।